ନା, ମୋର ଟାର୍ଗେଟ୍ ହେଉଛି ପ୍ରତ୍ୟେକ ନଗରାଞ୍ଚଳରେ ତୁରନ୍ତ ପିଏନ୍ଜି କନେକ୍ସନ୍ ଆମେ ଦେବୁ। ପିଏନ୍ଜି ବୋଲେ ପାଇପ୍ଡ ନ୍ୟାଚୁରାଲ୍ ଗ୍ୟାସ୍, ଯେଉଁଥିରେ ସିଲିଣ୍ଡର ବ୍ୟବହାର ହେବ ନାହିଁ। ସିଲିଣ୍ଡର ଟ୍ରାନ୍ସପୋର୍ଟେସନରେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ଏଲ୍ପିଜିରେ ମଧ୍ୟ 13% ଅଧିକ ଆଉ ମଧ୍ୟ ଖର୍ଚ୍ଚ ହେଉଛି 13%। ତ ପିଏନ୍ଜି କନେକ୍ସନ୍ କରିବା ପାଇଁ କେନ୍ଦ୍ରରୁ ନିର୍ଦ୍ଦେଶ ଆସିଛି। ଆମର ସବୁ କମ୍ପାନୀମାନଙ୍କୁ ଆଜି ଆମେ ଡାକିଥିଲୁ ଏବଂ ତୁରନ୍ତ କେମିତି ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର, ପୁରୀ ବଡ଼ ସହର ଅଛି, ସେମାନଙ୍କୁ କେମିତି ତୁରନ୍ତ ପିଏନ୍ଜି କନେକ୍ସନ୍ ଆମେ ଦେବୁ। ଆଉ ଗୋଟିଏ କଥା, ଯେଉଁମାନେ ପିଏନ୍ଜି କନେକ୍ସନ୍ ନେଇଛନ୍ତି, ସେମାନଙ୍କୁ ଆଉ ଏଲ୍ପିଜି ମିଳିବ ନାହିଁ। ଯେଉଁମାନେ ପିଏନ୍ଜି କନେକ୍ସନ୍ ନେଇଛନ୍ତି, ସେମାନେ ଆଉ ଏଲ୍ପିଜି ବ୍ୟବହାର କରିପାରିବେ ନାହିଁ ଏବଂ ସମସ୍ତ ଏଲ୍ପିଜି ଗ୍ରାହକମାନଙ୍କର ଇକେୱାଇସି କରାଯିବ। କାହିଁକି ନା ଜଣଙ୍କ ନାଁରେ ଅଛି ଗ୍ୟାସ୍, ଆଉ ଜଣେ ବ୍ୟବହାର କରୁଛି, ସେମିତି ହେଇପାରିବ ନାହିଁ। ଗ୍ୟାସ୍ ଚୋରିକୁ ରୋକିବା ପାଇଁ ଆମେ ଇକେୱାଇସି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଦେଇଛୁ। ଯେମିତି ଆମର ରାସନ କାର୍ଡ଼ ଇକେୱାଇସି ହେଲା, ସେଥିରେ 88 ଲକ୍ଷ ଲୋକ ଧରା ପଡ଼ିଲେ, ସେମିତି ଗ୍ୟାସ୍ରେ ମଧ୍ୟ ଇକେୱାଇସି ହେବ। ଆଉ କେହି କାହା ନାଁରେ ଗ୍ୟାସ୍ ନେଇପାରିବେ ନାହିଁ। ଆଉ ମୃତ ବ୍ୟକ୍ତିମାନଙ୍କ ନାଁରେ ଯଦି ଗ୍ୟାସ୍ ଅଛି, ସେ କଟିବ। ଏଇଭଳି ସିଷ୍ଟମ୍ କରାଯିବ। ତେଣୁ ଆମ ଉଦ୍ଦେଶ୍ୟ ହେଉଛି ସବୁ ସହରାଞ୍ଚଳରେ କେମିତି ପିଏନ୍ଜି କଲେକ୍ସନ୍ ଶୀଘ୍ରାତି ଶୀଘ୍ର କରାଯିବ। ସିଲିଣ୍ଡର କେବଳ ଗ୍ରାମୀଣ ଅଞ୍ଚଳରେ ମିଳିବ, ସହରାଞ୍ଚଳରେ ପିଏନ୍ଜି କନେକ୍ସନ୍ ଦିଆଯିବ ଏବଂ ଯେଉଁମାନେ ବାଧ୍ୟତାମୂଳକ, ଯେଉଁମାନେ ପିଏନ୍ଜି କନେକ୍ସନ୍ ନେଇକିରି ମଧ୍ୟ ପିଏନ୍ଜି ନ ଜାଳିକିରି ଏଲ୍ପିଜି ଜାଳୁଛନ୍ତି, ସେମାନଙ୍କୁ ବି ଏଲ୍ପିଜି ଆଉ ମିଳିବ ନାହିଁ। ପିଏନ୍ଜି କନେକ୍ସନ୍ ସମସ୍ତଙ୍କୁ ନେବାକୁ ପଡ଼ିବ। ଆମେ ଶୁଣନ୍ତୁ, ଯେତେ ଶୀଘ୍ର କରିଦେବେ କମ୍ପାନୀମାନେ, ସେତେ ଭଲ। କିନ୍ତୁ ଆମେ ତାଙ୍କୁ ଦେଇଛୁ 3 ମାସ ସମୟ ଯେ ପ୍ରତ୍ୟେକ ବଡ଼ ବଡ଼ ସହରମାନଙ୍କରେ କନେକ୍ସନ୍, ପିଏନ୍ଜି କନେକ୍ସନ୍ କରିଦିଅ। ଚଳ ଅବିକା ଟାର୍ଗେଟ୍ କରାଯାଇନି। ଅବିକା ଟାର୍ଗେଟ୍ କରାଯାଇଛି ସବୁ ସହର ଅଞ୍ଚଳରେ ପିଏନ୍ଜି ଗ୍ୟାସ୍ରେ ଆଉ ଲୋକମାନେ ଜାଳେଣୀ ବ୍ୟବହାର କରିବେ। ଏବେଠୁ ଲାଗୁ ହେଇଯିବ, ଇ କେ ଲାଗୁ ହେବ। ଯେଉଁମାନେ ଅନ୍ୟମାନଙ୍କ ନାଁରେ ଏଲ୍ପିଜି ଜାଳୁଛନ୍ତି, ସେମାନଙ୍କର କଟିଯିବ। ଭଡ଼ାରେ ଯେଉଁମାନେ ନେଉଛନ୍ତି, ସେମାନେ ମଧ୍ୟ ପିଏନ୍ଜି ଗ୍ୟାସ୍ ନେଇପାରିବେ। ସେ ଘର ପାଇଁ ପିଏନ୍ଜି ଗ୍ୟାସ୍ ଦେଇଦେବେ। କିଛି ଅସୁବିଧା